ଦୁର୍ଗମରେ ଦୁର୍ଦ୍ଦଶା, ଗଦରୀ ପଦରରେ ଜଳ ଯନ୍ତ୍ରଣା, 150ରୁ ଅଧିକ ଲୋକଙ୍କ ପାଇଁ ଗୋଟିଏ ନଳକୂପ। ଦୁର୍ଗମରେ ଅପହଞ୍ଚ ବସୁଧା ପାନୀୟ ଜଳ ପାଇଁ ସଂଘର୍ଷ କରୁଛନ୍ତି ଅଞ୍ଚଳବାସୀ। ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ି ପଞ୍ଚାୟତର ଗଦରୀ ପଦର 25 ବର୍ଷ ଧରି ବିଜେଡି ସରକାର ଗାଁ ଗାଁରେ ବିକାଶର ନାରା ଦେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଗ୍ରାଉଣ୍ଡରେ ଚିତ୍ର କିଛି ଅଲଗା। ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ବିଶୁଦ୍ଧ ପାନୀୟ ଜଳ ନିମନ୍ତେ ସଂଘର୍ଷ କରୁଛନ୍ତି ଗଦରୀପଦରବାସୀ। ଗାଁରେ 35ରୁ ଅଧିକ ପରିବାରର 150ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଗୋଟିଏ ମାତ୍ର ନଳକୂପ ରହିଛି। 2-3 ମାସକୁ ଥରେ ଏହି ନଳକୂପ ଅଚଳ ହୋଇଯାଏ। ଚୁଆ ପାଣି ସାଜେ ଏମାନଙ୍କର ଏକମାତ୍ର ସାହାରା। ଗ୍ରାମରେ ଗୋଟିଏ ମାତ୍ର ନଳକୂପ ଥିବାରୁ ଗରା ବାଲ୍ଟି ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି ମହିଳାମାନଙ୍କୁ। 30 ଘର ଅଛି ହେଲେ ପାଣି ପାଇଁ ବହୁତ ଅସୁବିଧା ହେଉଛି, ପିଇବା ପାଇଁ ସେ ପାଣି ମିଳୁନାହିଁ, ଆସିକି ଘଣ୍ଟା ଘଣ୍ଟା ଯୋଉଛନ୍ତି, ତାପରେ ଆଣ୍ଡି ପାଣି ନେଉଛନ୍ତି। ଆରେ ଏଥିପାଇଁ ବହୁତ ଅସୁବିଧା ହେଉଛି। ଆରେ କେତେ ଥର ଆମେ ବ୍ଲକରେ ଯାଇକି ଲେଖାପଢ଼ା କରୁଛୁ ହେଲେ କିଛି ମିଶା ହେଲା ନାହିଁ। ଏବେ ଯଦି ନୂଆ ସରକାର ଏଇଛନ୍ତି ତ କିଛି ସୁବିଧା କରିବା ପାଇଁ ଚେଷ୍ଟା କରିବେ। ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ସମସ୍ୟା ଜଣାଇବା ପରେ ମଧ୍ୟ ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରିନି। ମିଳିଛି ତ କେବଳ ମିଛ ପ୍ରତିଶ୍ରୁତି। ଏବେ ବଦଳିଛି ସରକାର। ରାଜ୍ୟରେ ନୂତନ ବିଜେପି ସରକାର ଆସିବା ପରେ ପାନୀୟ ଜଳର ସମସ୍ୟା ସମାଧାନ ହେବ ବୋଲି ଆଶା ରଖିଛନ୍ତି ଦୁର୍ଗମବାସୀ। ପାନି କେଟେ ନାହିଁ, ପାନି ପାଇଁ ଜିକା ଟାନା ଲଗା ଲାଗିଲି। ବୋରିଂ ଆଇଲେ, ବୋରିଂ ଲଗେଇ କେତେ ଥର ଗାଲୁ ଲେଖାଇ ପାଖେ, ବୋରିଂ ମିଳେ ନାହିଁ, ଲେଖାଇ ଲେଖାଇ ତାକଲୁ, ବ୍ଲକ ଲଗେଇ ଗାଲୁ, ସବୁଟା ଆମେ ଗାଲୁ, ପାନି ଅସୁବିଧା ଆମକୁ କେଟେ ନାହିଁ ବୋଲି। 30 ଘର ଆମକୁ ପାଣି ବହୁତ ଅସୁବିଧା, ଆରି ଆମକୁ ରାସ୍ତାଘାଟ ଟିକେ ଅସୁବିଧା। ସେଟା ରାସ୍ତାଘାଟ ଖୋଲା ସିନା ସେଟା ବହୁତ ଖରାପ ହେଇଗଲାନି, ଏବେ ଭାଙ୍ଗିଯିବ ବର୍ଷା 3 ମାସ ଭିତରେ, ଆମେ ଚାଲାବୁଲା ପାଇଁ ଅସୁବିଧା ହେବୁ। କେବେ ଗ୍ରାମରେ ଦୂର ହେବ ପାନୀୟ ଜଳର ସମସ୍ୟା, କେବେ ଗଦରୀ ପଦର ବାସୀ ପାଇବେ ସରକାରୀ ସୁବିଧା, ତାହା ଦେଖିବା ବାକି ରହିଲା। ବୈପାରିଗୁଡ଼ାରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।